ଶାନ୍ତି ସଦ୍ଭାବନାର ସହର ହେଉଛି ଭଦ୍ରକ। ମୋଗଲ ରାଜତ୍ୱ କାଳରୁ ବାବା ବୁଢା ଗଣେଶଙ୍କ ପୂଜାର୍ଚ୍ଚନା କରାଯାଇ ଆସୁଛି ବୋଲି କେତେକ କହୁଥିବା ବେଳେ ତାର ଆହୁରି ଆଗରୁ ପୂଜା କରାଯାଉଥିବା ମଧ୍ୟ ଶୁଣାଯାଏ। ତେବେ ବାବା ବୁଢା ଗଣେଶଙ୍କ ମୂର୍ତ୍ତିର ଗଠନ ଶହ ଶହ ବର୍ଷ ଧରି ଗୋଟିଏ ପ୍ରକାରର ହିଁ ନିର୍ମିତ ହୋଇଥାଏ। ରାଜ୍ୟର ଅନ୍ୟ କୌଣସି ପୂଜା ମଣ୍ଡପରେ ଦେଖାଯାଇନଥାଏ। କେବଳ ସେତିକି ନୁହେଁ, ମୁସଲିମ ଅଧ୍ୟୁଷିତ ପୁରୁଣା ବଜାର ଅଞ୍ଚଳର ମଧ୍ୟସ୍ଥଳରେ ବାବା ବୁଢା ଗଣେଶଙ୍କ ପୂଜା ମଣ୍ଡପ ଥିବାବେଳେ ଦୁଇ ପାର୍ଶ୍ୱରେ ରହିଛି ଦୁଇଟି ବଡ଼ ବଡ଼ ମସଜିଦ, ଯାହା ଭଦ୍ରକର ଭାଇଚାରାକୁ ସୂଚାଉଛି। ଏହି ପୂଜାରେ ଯେ କେବଳ ହିନ୍ଦୁ ଲୋକମାନେ ଆସି ପୂଜାରେ ସାମିଲ ହୁଅନ୍ତି ତାହା ନୁହେଁ, ଅନେକ ମୁସଲିମ ଭକ୍ତମାନେ ମଧ୍ୟ ଆସି ପୂଜାରେ ସାମିଲ ହେବା ସହିତ ପ୍ରସାଦ ଚଢ଼ାଇବା ସହ ପ୍ରସାଦ ସେବନ କରିଥାନ୍ତି। ଆଉ ଏହି ପୂଜା ଗୋଟିଏ ମାସ ଧରି ଚାଲିଥାଏ। ପାଖରେ ମୁସଲିମ ବସ୍ତି ଅଛି, କିନ୍ତୁ ଏଠିକାର ମାନେ ଯେତେବେଳେ ପୂଜାରେ କଳସ ଶୋଭାଯାତ୍ରାରେ ଦୁଇ ସମ୍ପ୍ରଦାୟର ଲୋକ ରୁହନ୍ତି, ଆପଣଙ୍କର ଭସାଣିରେ ଦୁଇ ସମ୍ପ୍ରଦାୟର ଲୋକ ରୁହନ୍ତି। ସେକେଣ୍ଡ ହେଲା, ଆପଣଙ୍କର ଯେତିକି ପୂଜା ହୁଏ ଆପଣଙ୍କର ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କର ଏଠି ଭୋଗ ଲାଗେ, ଯେଉଁଟାକି କୌଣସି ହିନ୍ଦୁ ମନ୍ଦିରରେ ଆପଣ ସେଇଟା ଦେଖିନଥିବେ। ଏମିତି ଏଠି କୋପରେସନ୍ ମିଳେ, ସେଇଟାକୁ ମୁଁ ଚାହୁଁଛି ଯେ ଆମେ ଏମିତି ପ୍ରଚାର ପ୍ରସାର କରିବା ଯେମିତି ସମସ୍ତେ ଜାଣିବେ ଯେ ବୁଢା ଗଣେଶ ବିଷୟରେ। ବହୁତ ଗୌରବାନ୍ୱିତ ମନେ କରୁଛୁ କି ଆମେ ମାନେ ଏଇ ସୌଭାଗ୍ୟ ପାଇଲୁ ପୂଜା କରିବା ପାଇଁ। ସାଧାରଣତଃ ମାନେ ସମସ୍ତଙ୍କର ଭାଗ୍ୟ ନଥାଏ କି ଭଗବାନ ଡାକିଲେ ହିଁ କେହି ଆସିପାରେ, ଆଉ ପ୍ରଭୁଙ୍କ ଦୟା ହେଇଛି ଆମେ ଆଜି ଆସୁଛୁ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଆଶୀର୍ବାଦ ଡାକୁଛି। ସେହିପରି ଭାବେ ବାବା ବୁଢା ଗଣେଶଙ୍କ ପୂଜା ଯେ କେବଳ ନିଆରା ପରମ୍ପରା ସୃଷ୍ଟି କରିଛି ତାହା ନୁହେଁ, ଭଦ୍ରକର ଭାଇଚାରା ପୂଜ୍ୟ ପୂଜାକୁ ସମ୍ମାନ ଦେବାର ଏକ ନିଦର୍ଶନ ସୃଷ୍ଟି ମଧ୍ୟ କରିଛି। ପୂଜା କମିଟି ପକ୍ଷରୁ ବାବାଙ୍କ ପୂଜାନୀତିକୁ ଯେପରି ଅତି ଆଗ୍ରହର ସହକାରେ କରାଯାଇଥାଏ, ସେହିପରି ଏକ ମାସ ଧରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ, ଯାହା ଏକ ଅନନ୍ୟ ପରମ୍ପରା ସୃଷ୍ଟି କରେ। ବାବାଙ୍କ ପୂଜା ମଣ୍ଡପକୁ ଯିବା ପାଇଁ ଅଣଓସାରିଆ ଜାଗା ଓ ଟ୍ରାଫିକ୍ ସମସ୍ୟା ଥିଲେ ବି ଭଦ୍ରକ ସହରର ଥିବା ଲୋକଙ୍କ ସହିତ ପ୍ରତିଦିନ ସନ୍ଧ୍ୟାରେ ବାବା ବୁଢା ଗଣେଶଙ୍କୁ ଦର୍ଶନ ପାଇଁ ଯାଆନ୍ତି ଶହ ଶହ ଭକ୍ତ। ମୁଁ ଛୁଆଟୁ କ'ଣ ଦେଖିକି ଆସୁଛି, ଏଠି ପୂଜା ପର୍ବ ହେଉଛି, ମିଶି ମାସିକି ଚାଲିଛନ୍ତି, ବାଜା ବି ହେଉଛି, ବାଜା ମାନେ ଗୁଡ଼ାଏ ବାଜା ହେଉଛି, ଆମ ଛୁଆଠୁ ଦେଖିକି ଆସୁଛୁ, ଆଉ ମୋଗଲ ତମାସେ ବି ହେଉଛି, ଆମର ଯାତ୍ରା ପୁଣି ବି ହେଉଛି, ଆଉ ତାପରେ ଯେଉଁଦିନ ଏ ରାସ୍ତା ଉପରେ କିଛି ଆମର ଗଣ୍ଡଗୋଳ ନାହିଁ, ଭାଇଚାରା ହେଇକି ଆମର ଯିବା ଆସିବା ଚାଲିଛି, ମୁସଲିମ ହିନ୍ଦୁ ମିଶିକି। ଆଉ ବୁଢ଼ା ଗଣେଶକୁ ଯିଏ କିନ୍ତୁ ଲୋକ ମାନସିକ କରୁଛନ୍ତି, ସେମାନେ ନଡ଼ିଆ ଫଡ଼ିଆ ଆମ ମୁସଲିମ ଲୋକ ବି ଆଣିକି ଦେଉଛନ୍ତି, ଧୂପ ଆଣିକି ଦେଉଛନ୍ତି। ଆମେ ତ ଚାହୁଁଛୁ ଆହୁରି ଲୋକ ଜାଣନ୍ତୁ, ବାବାଙ୍କ ପାଖକୁ ଭକ୍ତ ହିସାବରେ ଆସନ୍ତୁ, ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଯେମିତି ବାବାଙ୍କର ବାଣୀଟା ଚାରିଆଡ଼େ ପ୍ରଚାର ହେଉ, କୌଣସି ଅସୁବିଧା ହୁଏନି। ଏଇଟା ସଂଖ୍ୟାଲଘୁ ବହୁଳ ଅଞ୍ଚଳ ହେଲେ ମଧ୍ୟ ବାବାଙ୍କ ପୂଜାରେ କୌଣସି ଅସୁବିଧା ହୁଏନି, ସମସ୍ତଙ୍କ ସହଯୋଗରେ ପୂଜା ହୁଏ। ପ୍ରତିବର୍ଷ ଯେମିତି ପୂଜା ହେଉଛି, ଏ ବର୍ଷ ମଧ୍ୟ ସେମିତି ଚାଲିଛି, ବିସର୍ଜନ ଉତ୍ସବ ହେଉଛି। ଏତେ ସଂକୀର୍ଣ୍ଣ ରାସ୍ତା, ତା ଭିତରେ ବି ଲକ୍ଷାଧିକ ଲୋକଙ୍କର ଯାତ୍ରା ହେଉଛି, କିଛି କୌଣସି ଅସୁବିଧା ହୁଏନି। ଭଦ୍ରକର ଶାନ୍ତି ସଦ୍ଭାବନା ଭାଇଚାରାର ପ୍ରମୁଖ ପୂଜା ମଣ୍ଡପ ପାଲଟିଥିବା ଏହି ବାବା ବୁଢା ଗଣେଶଙ୍କ ମଣ୍ଡପର ସର୍ବାଙ୍ଗୀନ ଉନ୍ନତି ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ନିବେଦନ କରିଛନ୍ତି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।